ପିଲାମାନେ ତୁମର ଆଜି ଭାଷାର ସଂଜ୍ଞା ଓ ସ୍ୱରୂପ ପ୍ରକାର ଭେଦ ଏହି ବିଷୟର ଉପକ୍ରମିକା ଓ ସଂଜ୍ଞା ତାର ସୃଷ୍ଟି ବିଷୟରେ ଆଲୋଚନା କରିବା। ସମୟ ସୂତ୍ରରେ ଭାଷା ଯେ କେଉଁ ଯୁଗରୁ ସୃଷ୍ଟି ହୋଇସାରିଲାଣି ତାର ଆୟତ୍ତ ନାହିଁ। ମାତ୍ର ଆଧୁନିକ କାଳରେ ବହୁ ବିଦ୍ୱାନ ଭାଷା ମଣିଷ ସମାଜର ସୃଷ୍ଟି ଓ ତାର ବିକାଶ ଏହି ସମାଜରେ ବୋଲି ମନ୍ତବ୍ୟ କରନ୍ତି। ଭାଷାର ଶାବ୍ଦିକ ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ସଂସ୍କୃତ ଭାଷ୍ ଧାତୁରେ କର୍ମବାଚ୍ୟରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ଭାଷା ଶବ୍ଦର ସୃଷ୍ଟି ହୋଇଛି। ଏହାର ବ୍ୟୁତ୍ପତ୍ତିର ଅର୍ଥ ହେଉଛି ଯାହା କୁହାଯାଏ ତାହା ହିଁ ଭାଷା ଅଟେ। ସାଧାରଣ ଅର୍ଥରେ ମୁଖ ନିଃସୃତ ଭାଷା ହିଁ ପ୍ରକୃତ ଭାଷା ବୋଲି କୁହାଯାଇଛି। ମାତ୍ର ଏ ପରିଚୟ ଏକାନ୍ତ ସ୍ଥୂଳ। ଭାଷା ହେଉଛି ମାନବ ଜାତିର ଚିନ୍ତା ଶକ୍ତି, ଅଭିବ୍ୟକ୍ତି ଓ ଉପଲବ୍ଧିର ଏକ ବ୍ୟାପକ ଅନୁବନ୍ଧ। ଗ୍ରୀକ୍ ଭାଷାରେ ଏହାକୁ ଲଗୋସ୍ ରୂପେ ପରିଚିତ ଅଟେ, ଯାହାର ଆଭିଧାନିକ ଅର୍ଥ ହେଉଛି ଚିନ୍ତା ଶକ୍ତି। ଚିନ୍ତା ଶକ୍ତିର ଅବର୍ତ୍ତମାନରେ ଭାଷାର ଅସ୍ତିତ୍ୱ ଅଚିନ୍ତନୀୟ। ଏହାପରେ ଆମ ମନରେ ପ୍ରଶ୍ନ ଉଠେ ଯେ ଚିନ୍ତାବହ ମାନବର ବାକ୍ ଯଦି ଭାଷା ହୁଏ, ତେବେ ଇଙ୍ଗିତବହ ପଶୁର ଧ୍ୱନି କ'ଣ ଭାଷା ଅଟେ? କିନ୍ତୁ ମଣିଷର ଓ ପଶୁପକ୍ଷୀର ଧ୍ୱନି ପ୍ରଭାବ ମଧ୍ୟରେ ମୌଳିକ ପାର୍ଥକ୍ୟ ରହିଛି। ଯେଉଁ ପ୍ରଜ୍ଞା ଏବଂ ମଣିଷର ମୁଖରେ ଦେଇଛି ଭାଷା ତାହା ଇତର ପ୍ରାଣୀଠାରେ ଦୁର୍ଲଭ। ଜଣଙ୍କର ସ୍ପୃହା ଅନ୍ୟ ଜଣଙ୍କର କର୍ଣ୍ଣ ଭିତରେ ଦେଇ ମର୍ମରେ ପ୍ରବେଶ କରି ଅନୁରୂପ ସ୍ପୃହା ସୃଷ୍ଟି କରିବା ହିଁ ଭାଷାର ପ୍ରଥମ ଓ ମୁଖ୍ୟ କାର୍ଯ୍ୟ। କିନ୍ତୁ ଜଣେ ବ୍ୟକ୍ତିର ମାନସିକ କ୍ରିୟା ଅପରର ମନରେ ସଞ୍ଚାରିତ କରିବା କେବଳ ଯେ ଭାଷା ଦ୍ୱାରା ହିଁ ସମ୍ଭବ ତାହା ନୁହେଁ। ଇଙ୍ଗିତରେ ମଧ୍ୟ ଏହି କାର୍ଯ୍ୟ ସଂସାଧନ ସମ୍ଭବ। ମାତ୍ର ଇଙ୍ଗିତ ଦ୍ୱାରା ଭାଷାର କାର୍ଯ୍ୟ କିୟତ ପରିମାଣରେ ସାଧିତ ହେଲେ ହେଁ ଇଙ୍ଗିତ ଭାଷା ନୁହେଁ, ଏହା ଭାଷାର ବିକଳ୍ପ ରୂପ ମାତ୍ର। ତେବେ ସମୟ ସମୟରେ ଇଙ୍ଗିତ ଭାଷାର ସହାୟକ ହୋଇପାରେ। ଯେଉଁଠି ବକ୍ତାର ଇଙ୍ଗିତ ଅଙ୍ଗଭଙ୍ଗୀ ଭିତରେ ବକ୍ତବ୍ୟ ଅଭିବ୍ୟଞ୍ଜିତ ହୋଇଥାଏ, ସେହିପରି ସ୍ଥୂଳରେ ଇଙ୍ଗିତ ଭାଷାର ପରିପୋଷକ। ଠିକ୍ ସେପରି ସଙ୍ଗୀତର ତାଳ ସ୍ୱର ପରିପୋଷକ। ସୂକ୍ଷ୍ମ ଦୃଷ୍ଟିରେ ଅନୁଧ୍ୟାନ କଲେ ଉପଲବ୍ଧି ହୁଏ ଯେ ଧ୍ୱନି ସମଷ୍ଟି ମାଧ୍ୟମରେ ହିଁ ଭାଷା ଅଭିପ୍ରେତ ହୋଇଛି। ଏହା ଥିଲା ଆଜିର ଭିଡ଼ିଓ। ପିଲାମାନେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ କ'ଣ ଡାଉଟ୍ ଅଛି କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ।